କେତେବେଳେ ହେବ ରାଜ୍ୟ ରାଜନୀତି ପାଣିପାଗ ଗରମ, ନଭେମ୍ବରରେ ହେବ ଓଡ଼ିଶା ନିର୍ବାଚନ, ଆଗୁଆ ସଙ୍କେତ ଦେଲେ ରାଜନୈତିକ ଦଳ। ରାଜ୍ୟରେ ତେଜିଲାଣି ନିର୍ବାଚନୀ ତାତି, ଅଣ୍ଟା ଭିଡ଼ିଲେଣି ପୁରୁଖା ରାଜନୈତିକ ଦଳ। ବିଭିନ୍ନ ରାଜ୍ୟରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଧାନସଭା ନିର୍ବାଚନ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ହେବାର ସଙ୍କେତ ମିଳିଛି। ପୂର୍ବରୁ ମଧ୍ୟ ଗତ 2004 ଏଭଳି ଆଗୁଆ ନିର୍ବାଚନ ହେବାର ନଜିର ଦେଖିବାକୁ ମିଳିଥିଲା। ସେଭଳି ପୁଣି 2024 ନିର୍ବାଚନ ଆଗୁଆ ହେବା ନେଇ ରାଜନୀତି ବିଶାରଦମାନେ ଆକଳନ କରିଛନ୍ତି। ତେବେ ବିଜେପିର ହେଭିୱେଟ୍ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବରୁ ନିଜ ବିବୃତ୍ତିରେ ଆଗୁଆ ନିର୍ବାଚନ ନେଇ ସଙ୍କେତ ଦେଇଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି ଓଡ଼ିଶାରେ ଏଥର ଆଗୁଆ ନିର୍ବାଚନ ହେବ। ସେନେ ରାଜ୍ୟ ବିଜେଡି ପ୍ରସ୍ତୁତ ଥିବାବେଳେ ନୂତନ କମିଟି ଗଠନ କରି ନିଜ କର୍ମକର୍ତ୍ତାମାନଙ୍କୁ ଆକ୍ଟିଭ୍ କରିଛନ୍ତି ମନମୋହନ। ସେପଟେ ଆସନ୍ତା ସେପ୍ଟେମ୍ବରରେ ରାଜ୍ୟ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏ ବର୍ଷ ଦେଖିବାକୁ ମିଳିବ ରୋଚକ ଚିତ୍ର। ପ୍ରତିବର୍ଷ ରାଜ୍ୟରେ ଅତିରିକ୍ତ ବଜେଟ୍ ଶୀତ ଅଧିବେଶନରେ ପାରିତ ହେଉଥିବା ବେଳେ ଏ ବର୍ଷ ତାହା ମୌସୁମୀ ଅଧିବେଶନରେ ପାରିତ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ସାଧାରଣ ନିର୍ବାଚନ ସହିତ ଅତିରିକ୍ତ ବଜେଟ୍ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆଗୁଆ ନିର୍ବାଚନ ହେବା ନେଇ ସ୍ପଷ୍ଟ କରିଦେଇଛି। ପୁଣି ବିଜେଡିର ଇଲେକ୍ସନ୍ ବ୍ରିଗେଡ୍ ନିର୍ବାଚନ ପାଇଁ ରେଡି ଥିବାବେଳେ ଏଥର ଆଗୁଆ ନିର୍ବାଚନ ହେଲେ ବିଜେଡି ପୁଣି 147-140 ବିଧାନସଭା ସିଟ୍ ହାତେଇବା ନେଇ ପ୍ରସ୍ତୁତ ଅଛି ବୋଲି ବିଜେଡିର ବରିଷ୍ଠ ନେତାମାନେ ବିବୃତ୍ତି ରଖୁଛନ୍ତି। ତେବେ ଯଦି ସେପ୍ଟେମ୍ବର ମାସରେ ବିଧାନସଭା ଭଙ୍ଗ ହୁଏ, ଡିସେମ୍ବର ଭିତରେ ସାଧାରଣ ନିର୍ବାଚନ ହେବା ନେଇ ମଧ୍ୟ ଆକଳନ ହେଉଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ଏଥର ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।